हेलो पिलाମାନେ ସମସ୍ତଙ୍କୁ ଆଉ ଗୋଟେ ଭିଡିଓକୁ ମୋର ସ୍ୱାଗତ। ଆଜି ଆମେ ପଢିବା ଓଡ଼ିଶାର କବି ଓ ଉପାଧି। ଏଠି ଆମେ କିଛି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଏହାର ପରିସରଭୁକ୍ତ କରିଛେ। ପ୍ରଥମ କଥା ଆମେ ଜାଣିବା ଦରକାର ଯେ ଉପାଧି କାହିଁକି ଦିଆଯାଏ, କଣ ପାଇଁ ଉପାଧି ଦିଆଯାଏ। ଉପାଧି ଏଥିପାଇଁ ଦିଆଯାଏ ଯେ ଯେକୌଣସି ବ୍ୟକ୍ତିଙ୍କର ଜ୍ଞାନ, ଯୋଗ୍ୟତା, କାମ ତଥା ଆମ ସମାଜରେ ତାଙ୍କ ଅବଦାନ ପାଇଁ ତାଙ୍କ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଉପାଧି ଦିଆଯାଏ। ଏ ଉପାଧି କି କୌଣସି ବିଶିଷ୍ଟ କ୍ଷେତ୍ର ପାଇଁ, ଜ୍ଞାନ ପାଇଁ ହଉ, ଯୋଗ୍ୟତା ପାଇଁ ହଉ, ସେଥିପାଇଁ ଦିଆଯାଇଥାଏ। ତାହେଲେ ଏଇ ଉପାଧି ଗୁଡିକୁ ଆମେ ଆଲୋଚନା କରିବା। ଚାଲନ୍ତୁ। ପ୍ରଥମେ ହଉଛନ୍ତି ଆଦିକବି ଶାରଳା ଦାସ। ଆଦିକବି ଭାବରେ ପରିଚିତ ସେ ଶାରଳା ଦାସ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଆଦିକବି କାହିଁକି? ଏ ଆଦିକବି କହିବା ପଛରେ ହଉଛି ଯେ ଇଏ ହଉଛନ୍ତି ଓଡ଼ିଆ ସାହିତ୍ୟର ଆରମ୍ଭକାରୀ, ଯିଏକି ଶାରଳା ମହାଭାରତକୁ, ଯାହାକି ବ୍ୟାସଦେବଙ୍କ ମହାଭାରତକୁ ଅନୁବାଦ କରିଛନ୍ତି, ଯାହାକି ଶାରଳା ମହାଭାରତ ନାମରେ ପରିଚିତ। ଏବଂ ସେ ତାଙ୍କର ଏଇ ଯୋଉ ଭାଷା ଥିଲା ସହଜ ସରଳ ତଥା ଲୋକ ଭାଷାର ବ୍ୟବହାର ସେ କରିଛନ୍ତି ସେଠି। ତାଙ୍କର ନିଜସ୍ୱ କବିତା ଶୈଳୀ ଅଛି, ସେଥିପାଇଁ ସେ ଆଦିକବି ଭାବରେ ପରିଚୟ ଲାଭ କରିଛନ୍ତି। ଏବେ ତ ଆମେ ଅତି ବଡ଼ି ଜଗନ୍ନାଥ ଦାସ। ଅତି ବଡ଼ି ଶବ୍ଦର ଅର୍ଥ କଣ ଜାଣିଛନ୍ତି? ଅତି ବଡ଼ିର ଅର୍ଥ ହଉଛି ଅତ୍ୟନ୍ତ ମହାନ ବା ବିଶେଷ ମହତ୍ୱପୂର୍ଣ୍ଣ। ଏବଂ ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତ ପାଇଁ ସେ ବହୁ ପ୍ରସିଦ୍ଧି ଲାଭ କରିଛନ୍ତି, ଯାହାକି ଆମର ଘରେ ଘରେ ପରିଚିତ। କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଆଧୁନିକ କବିତାର ପ୍ରବର୍ତ୍ତକ ବୋଲି କୁହାଯାଏ ଏବଂ ତାଙ୍କର ନୂତନ ଭାଷା ଶୈଳୀ ତଥା ଆମର ଓଡ଼ିଶାର ପାଣିପାଗକୁ ନେଇକି, ଓଡ଼ିଶାର ପରିବେଶକୁ ନେଇକି ସେ ଯୋଉ କବିତା ମାନ ଲେଖିଛନ୍ତି, ସେଥିପାଇଁ ସେ କବିବର ଭାବରେ ପରିଚୟ ଲାଭ କରିଛନ୍ତି। ଏଇଭଳି ଭାବରେ ଅନ୍ୟାନ୍ୟ କବିମାନେ ମଧ୍ୟ ରହିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ କବିତା ନିଶ୍ଚୟ ପଢିଥିବେ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଯେ ତାଙ୍କର ସମୟରେ ତାଙ୍କ କବିତାର ଗୋଟେ ଶ୍ରେଷ୍ଠତ୍ୱ ଥିଲା, ରସ ରୀତି ଅଳଙ୍କାର ଯୋଉ ପ୍ରୟୋଗ କରିଛନ୍ତି, ସେଥିପାଇଁ ତାଙ୍କୁ କବିମାନଙ୍କ ଭିତରେ ସମ୍ରାଟ ବୋଲି ସେତେବେଳେ କୁହାଯାଇଛି। ସେ ପ୍ରକୃତରେ କବି ସମ୍ରାଟ, କବିମାନଙ୍କ ମଧ୍ୟରେ ରାଜା ଉପେନ୍ଦ୍ର ଭଞ୍ଜ। ସେମିତି ଆମର ଅଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ, କର୍ମବୀର ଗୌରୀଶଙ୍କର ରାୟ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କବି ଶେଖର ଚିନ୍ତାମଣି ମହାନ୍ତି, କିଶୋର କବି ଶ୍ୟାମସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ। ଏ ବାଞ୍ଛାନିଧି ଶତପଥୀ ଏକକ କଳାକାର ଥିଲେ। ମାନେ ସେ ଜଣେ ବ୍ୟକ୍ତି ପୁରୁଷ ଚରିତ୍ର ହେବେ, ଜଣେ ବ୍ୟକ୍ତି ନାରୀ ଚରିତ୍ର ହେବେ, ମାନେ ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ଚରିତ୍ର ହେଇ ମନୋରଞ୍ଜନ କରିବେ। ତାଙ୍କୁ ଏକକ କଳା ବୋଲି କୁହାଯାଏ। ଏବଂ ତାଙ୍କର ସିଏ ମଧ୍ୟ ଜଣେ ଗଳ୍ପ ସାଗର ଥିଲେ। ସେଥିପାଇଁ ତାଙ୍କୁ କଳାନିଧି ଉପାଧି ଦିଆଯାଇଛି। କଳାନିଧି ବାଞ୍ଛାନିଧି ଶତପଥୀ। ଗାଥା କବି ଗୋଦାବରୀଶ ମିଶ୍ର, ସେ ଗାଥା କବିତା ଗାଥା କବି। ଗଣକବି। ଗଣକବି କହିଲେ ଲୋକମାନଙ୍କ କବି। ଗଣକବି ବୈଷ୍ଣବ ପାଣି। ଗୀତି କବି ଗୋପାଳ କୃଷ୍ଣ ପଟ୍ଟନାୟକ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଲ୍ଲୀ କବି ନନ୍ଦକିଶୋର ବଳ, ପ୍ରକୃତି କବି ଗଙ୍ଗାଧର ମେହେର, ପ୍ରେମିକ କବି ମାୟାଧର ମାନସିଂହ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବିପ୍ଳବୀ କବି ରବି ସିଂହ। ରବି ସିଂଙ୍କ କବିତାରେ ଆମର ବିପ୍ଳବର ବାର୍ତ୍ତା ରହିଛି, ସବୁ କବିତା ତାଙ୍କର ବିପ୍ଳବୀ ଧର୍ମୀ। ବ୍ୟାସ କବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି କାହିଁ କୁହାଯାଏ ଜାଣିଛନ୍ତି? କାରଣ ସେ ବ୍ୟାସଦେବଙ୍କ ମହାଭାରତକୁ ଅନୁବାଦ କରିଥିଲେ ଓଡ଼ିଆରେ, ସେଥିପାଇଁ ସେ ବ୍ୟାସକବି ଭାବରେ ପରିଚିତ। ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, ଭକ୍ତ କବି ମଧୁସୂଦନ ରାଓ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ଭକ୍ତ କବି ଜୟଦେବ। ଜୟଦେବ କାହିଁ ପ୍ରସିଦ୍ଧ ପିଲାମାନେ ଜାଣିଛ? ଜୟଦେବ ତାଙ୍କର ଗୀତ ଗୋବିନ୍ଦ ପାଇଁ ବହୁତ ପ୍ରସିଦ୍ଧ। ପଞ୍ଚଶ୍ରୀ ଅଶ୍ୱିନ କୁମାର ଘୋଷ, ରସକବି
ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସଙ୍କର ଗୋଟେ ରଚନା କହିଲ। ଦୀନକୃଷ୍ଣ ଦାସଙ୍କର ଗୋଟେ ରଚନା ହଉଛି ରସକଲ୍ଲୋଳ। ନାରୀ କବି କୁନ୍ତଳ କୁମାରୀ ସାବତ। ଲୋକରତ୍ନ କୁଞ୍ଜ ବିହାରୀ ଦାସ। ଜାତୀୟ କବି ବୀରକିଶୋର ଦାସ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ପିଲାମାନେ ଉତ୍କଳ ଘଣ୍ଟ ଉପାଧିଟା କଣ ଜାଣିଛନ୍ତି? ଉତ୍କଳ ଘଣ୍ଟ କହିଲେ ମାନେ ଯିଏ ତାଙ୍କର କବିତା ମାଧ୍ୟମରେ ସାରା ଓଡିଶାକୁ ସଚେତନ କରାଉଥିଲେ। ଯେମିତି ଆମର ମନ୍ଦିରରେ ଗୋଟେ ଘଣ୍ଟ ବାଜିଲେ ସମସ୍ତେ ଟିକେ ସଚେତନ ହେଇଯାଆନ୍ତି, ସେମିତି ଯଦୁମଣିଙ୍କ କବିତାରେ ଯଦି କିଏ କିଛି ଭୁଲ କାମ କରୁଥାଏ ତାହେଲେ ସଚେତନ ହୋଇଯାଏ। ସେଥିପାଇଁ ତାଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ। ଉତ୍କଳମଣି ଗୋପବନ୍ଧୁ ଦାସ ସେ ହଉଛନ୍ତି ଉତ୍କଳମଣି। ଲୋକମାନଙ୍କର ସେବା କରୁଥିଲେ, ସେଥିପାଇଁ ତାଙ୍କର ଉତ୍କଳମଣି କୁହାଯାଏ। ଗୋପବନ୍ଧୁ ଦାସ। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଭାରତୀ କୁନ୍ତଳ କୁମାରୀ ସାବତ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ କୋଉ ଧର୍ମର ପିଲାମାନେ ଜାଣିଛ? ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର, ଯିଏକି ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ନିର୍ବେଦ ସାଧନା, ଆଦି ଅନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା ଏସବୁ ରଚନା କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର। ଧନ୍ୟବାଦ। ଆଜି ଆମେ ପଢୁଥିଲେ ବିଶିଷ୍ଟ କବି ଏବଂ ତାଙ୍କ ଉପାଧି ମାନଙ୍କୁ।